ଆଇପିଏଲ୍ 2021ର ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। କୋଲକାତାକୁ ହରାଇ ଫାଇନାଲରେ ଦମଦାର ବିଜୟ କରିଛି ଧୋନି ବାହିନୀ। ବ୍ୟାଟ୍ସମ୍ୟାନଙ୍କ ମିଳିତ ପ୍ରୟାସ ଓ ବୋଲରଙ୍କ ଚମତ୍କାର ବୋଲିଂ ସହ ଆଇପିଏଲ୍ 2021ର ଟାଇଟଲ ବିଜୟ ହୋଇଛି ଚେନ୍ନାଇ। ଏହାସହ କୋଲକାତା ନାଇଟ୍ ରାଇଡର୍ସକୁ 27 ରନରେ ପରାସ୍ତ କରି ଚତୁର୍ଥ ଥର ପାଇଁ ଆଇପିଏଲ୍ ଟାଇଟଲ ହାତେଇଛି ଧୋନି ବାହିନୀ। ପ୍ରଥମେ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା କୋଲକାତା। ଋତୁରାଜଙ୍କ ଉପଯୋଗୀ 32 ରନ୍ ଓ ଡୁପ୍ଲେସିସଙ୍କ ଦମଦାର 86 ରନ୍ ବଳରେ ସିଏସ୍କେ 20 ଓଭରରେ 192 ରନ୍ କରିଥିଲା। ଏହାସହ ମୋଇନ୍ ଅଲି ଓ ରବିନ ଉଥାପା ଧୂଆଁଧାର ବ୍ୟାଟିଂ କରିଥିଲେ। ଏହାର ଜବାବରେ କୋଲକାତା ପ୍ରାରମ୍ଭିକ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଲଗାତାର ୱିକେଟ୍ ହରାଇ ପରାଜୟ ବରଣ କରିଛି। କୋଲକାତା ପକ୍ଷରୁ ଭେଙ୍କଟେଶ ଆୟାର 50 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 51 ରନ୍ କରିଛନ୍ତି। ଚେନ୍ନାଇ ପକ୍ଷରୁ ଶାର୍ଦୁଲ ଠାକୁର ତିନୋଟି ୱିକେଟ୍ ନେଇଥିବା ବେଳେ ହେଜେଲଉଡ୍ ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଦୀପକ ଚହର ଓ ବ୍ରାଭୋଙ୍କୁ ମିଳିଛି ଗୋଟିଏ ଲେଖାଏଁ ୱିକେଟ୍। କୋଲକାତା ପକ୍ଷରୁ କେବଳ ସୁନୀଲ ନାରିନ୍ ଦୁଇଟି ୱିକେଟ୍ ନେଇ। ଚଳିତ ଆଇପିଏଲ୍ରେ ଭେଙ୍କଟେଶ ଆୟାର ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ବେଶ୍ ପ୍ରଭାବିତ କରିଛନ୍ତି। ଆପଣଙ୍କୁ କହି ରଖେ, 2020 ଆଇପିଏଲ୍ରେ ଚେନ୍ନାଇ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା। ଏଥର ଦମଦାର କମ୍ବ୍ୟାକ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହାସହ 2012ର ଫାଇନାଲରେ କୋଲକାତାଠାରୁ ପରାସ୍ତର ବଦଲା ବି ନେଇଛି ଚେନ୍ନାଇ।